ସାଙ୍ଗମାନେ ସକାଳୁ ସକାଳୁ ଏତେ କାମ ମୁଣ୍ଡ ଖରାପ ହେଇଗଲାଣି। ସକାଳୁ ଗଲି ନାନୀଙ୍କ ପାଇଁ କ୍ଷୀର ନେଇକି ଆସିଲି। ଆସିକି ଫେର ରୋଷେଇ ବସେଇ ଦେଖନ୍ତୁ ଏପଟେ ଆଳୁ କଲରା ଭଜା କରୁଛି, ଏପଟେ ଭାତ ଚୁଲାରେ ବସେଇ ଦେଇଛି। ଭଜା ସରିଲା ପରେ ଫେରେ ମୂଳା ଶାଗ କାଟିଦେଇଛି, ଫେର ତାକୁ ଭାଜିବି। ଫେରେ ରୋଷେଇ ସରିଲା ପରେ ଯିବି ପ୍ୟାଣ୍ଟ ସାର୍ଟ ସଫା କରି, ପ୍ରବଳ ଗୁଳି ପ୍ୟାଣ୍ଟ ସାର୍ଟ ସଫା କରିବାର ଅଛି। ଯାଇକି ପ୍ୟାଣ୍ଟ ସାର୍ଟ ସଫା କରିବି। ଫେର ପ୍ୟାଣ୍ଟ ସାର୍ଟ ସଫା କରି ଆସିଲା ପରେ ଫେରେ ଭାତ ଖାଇବି। ଖାଇକି ଫେରେ ଯିବି ଆଳୁ ଲଗାଇବା ପାଇଁ। ଆଜି ଆଳୁ ଲଗାଇବାର ଅଛି। ମୁଁ ଆଜି ଆପଣମାନଙ୍କୁ ଦେଖିବି ଆଳୁ କେମିତି ଲଗାଉଛୁ ଆଉ କେଉଁଠି ଲଗାଉଛୁ। ଫେରେ ବଳଦ ପାଳି ମଧ୍ୟ ଗୋଟେ ଦିନ ଆଜି ଫେରେ ବଳଦ ପାଳି ଅଛି। ମାଆ ଯିବେ ବଳଦ ଚରେଇବା ପାଇଁ, ମୁଁ ଯିବି ଆଳୁ ବାପା ମୁଁ ଆଉ ଗୋଟେ ଆମ ସାନ ଭାଇ ଯିବୁ ଆମେ ଆଳୁ ଲଗାଇବା ପାଇଁ। ଆଉ ଆଜି ତ କଲର କାମ ବନ୍ଦ, ଆଉ କାମ ଫାମ ଆଜି ବନ୍ଦ। ଆଉ ଇଏ ହେଉଛି ସାଙ୍ଗମାନେ ଘରେ ରହିଲେ ଇଏ ହେଉଛି ବହୁତ ଅସୁବିଧା। ଯଦି ଘର କାମ ସମ୍ଭାଳିଲେ କି ଆଳେ ପଇସା ରୋଜଗାର ହେଇପାରୁନି ଗାଁରେ। ଆଉ ପଇସା ପଛରେ ଗଲେ କି ପଇସା ଫେରେ କମେଇବା ପାଇଁ ଫେରେ କାମ କରିବା ପାଇଁ ଗଲେ କି ଘର କାମରେ ଭାରି ଅସୁବିଧା। ଏ ହେଉଛି ଘରର ଅସୁବିଧା। ପ୍ରକୃତରେ ସାଙ୍ଗମାନେ ଘରେ ରହିକି ବାପାର ଜମିଦାର ସମ୍ଭାଳିବା ହେଉଛି ବହୁତ ମୁସ୍କିଲ, ବହୁତ କଷ୍ଟଦାୟକ। ପ୍ରକୃତରେ ଯିଏ ବାପାର ଜମିଦାର